लड़े हब माने अलबत हब लड़े ए चांचले बुबुलाई माउसी पुअर बाहागर तेणु आम किसी मद रखीचु किसी मद सहित किसी पिला आमर भी अच्छा मद पीकी आम केवल गाँव में रोला करने गेटअप आम नहीं सम्मिलन टी आहरी पिला आसबे बस स्टैंड रे आसिक सब एकाठी हेलु तापर बाहरबू बर्तमान आम चलू बरजात्री रे बुबुलाई अरे आगर किए बही देखी हाँ मिलू मिलू तमें एबे सुंदर देखा कांग्रेचुलेशन आई लव यू मु तुमको भलो पाए भाई और बहनों जिया दोस्तों लेके आए रेडी गाड़ी बाहर बर्तमान आम चलू बरजात्री रे बुबुलाई अरे आगर किए बही देखी अरे एटा किए गिरा आगर रे रेडी तो अरे कौन दीटा कले इधरे हाँ मिलू मिलू बुबुलाई माउसी पुअर बाहागर तेणु आम किसी मद रखीचु किसी मद सहित किसी पिला आमर भी अच्छा मद पीकी आम केवल गाँव में रोला करने गेटअप आम नहीं सम्मिलन टी आहरी पिला आसबे तुम मुहटा देख तुम मुहटा सुंदर देखा जाऊँ ना तमें एबे सुंदर देखा टक्सी मिलन भिक मंगिया मिल ना दिस इज द भाई धोनी दिस इज द ये हमर हो चांदी ये हमर चैतन्य दिस इज द कावासाकी निंजा H2 वर्तमान में बहुत खुशी 900 आउ के दियो बर्तमान बस स्टैंड रे आसिक सब एकाठी हेलु तापर बाहरबू हेडू मो कार सब बाहर संदी रेडी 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 एटा मो कारटा बाहर सन समस्त कि एटा के रे हाय गाइस तो भाई को आला एडी रे कोन जडा ए चलो लाइटर जे रख ले लाइटर
ଗାଡି ଭିତରେ ବସିଛନ୍ତି ସବୁ ବେପାରକୁ ଯିବେ ବେପାରକୁ ଯିବେ ବର୍ତ୍ତମାନ ଯାଅ ଲଢିକି ଆସିବ ହେଲା ପୁଷ୍ପାରାଜ ପଛରେ ଯାଉଛି ଲଢେଇ ହବ ମାନେ ଅଲବତ ହବ ଲଢେଇ ଏ ଚାଞ୍ଚିଲେ ହବ ଦାଦି ସୋନୁ ଦାଦି ଆମର କଣ ଫଟୋ ଉଠାଉଛି କି ବ୍ଲଗ ହଉଛି ଏ ଲା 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 ये पुआ सोनू को देखो କାଇଁ ଚୋର ଲାଖେ ବଇଛନ୍ତି ଆରେ ଚୋର ଲାଖେ କଣ ବଇଛନ୍ତି ଆମେ ମୁଁ ଦେଖୁନ हेलो गाइस रेडी तो रेडी बड़ा वर्तमान मार्कंडी हमर हाय गते तू बामिंजु चांसले तू बाहाबु कि रे आइसक्रीम खाऊँ निहार
ତା ସହିତ ଅଛନ୍ତି ଡକ୍ଟର ମୁଦୁଲି ତା ସାଙ୍ଗକୁ ତାଙ୍କ ସାନ ଭାଇ ଭାଇ ଖାଇଛ କି ନାଇଁ? ମୁଁ ଖାଇସାରିଲିଣି ଖାଇସାରିକି ଏତେ ବ୍ଲକ୍ କଲି ମୁଁ ଖାଇକି ଆଇଲି ନା ଜଷ୍ଟ କରୁଛୁ ଆଉ ଖାଇହବନି ମୁଁ ଖାଇଲି ନା ଆହୁରି 20 ଟଙ୍କା ଆମ ପିଲାଙ୍କୁ ମୁଁ ଖୋଜି ଖୋଜି ଦେଖଉଛି କୋଉଠି କିଏ କଣ ଖାଉଛି ଚିନ୍ଚତ୍ର ହେଇଯାଉଛି ଖାଉଛନ୍ତି ଦିଅ ରାହୁଲକୁ ଦିଅ ମୋ ଭାଇ ଖାଇବ ଦିଅ ତାକୁ ସଫିସିଏଣ୍ଟ ଦିଅ ମୋ ଭାଇ କଣ ଲାଗିବ ଦିଅ ତାକୁ ତମେ ଘରୁ ଆଣି ଖାଇବ ଭାଇ ହାପି ବर्थडे କଂଗ୍ରାଚୁଲେସନ मेनी हैप्पी रिटर्न्स ऑफ द डे हैप्पी न्यू ଇଏ ପୁଅ ଏଇଟା ରାହୁଲ ଥାଳି ଦେଖ ମୁଁ ଖାଇବିନି ସେ ପିଲାର ପ୍ରକୃତି ଭଲ ନୁହଁ ଦେଖେଇଲିଣି ବା ଘରକୁ ନେଇକି ଯିବ ସେ ପିଲାର ପ୍ରକୃତି ଭଲ ନୁହଁ କାଲି ହୋଲି ଫ୍ୟାମିଲି ଟେ ଦେଖିବ ତାକୁ ସକାଳୁ ଘରକୁ ନେଇକି ଯିବ ତା ଦାନ୍ତ ଗୁଡିକ ଦେଖୁନାହାନ୍ତି ନାଳୁଆଟା କଣ ଲଢି ଚାଲିଛୁ କିଛି କହୁନୁ ଲଢି ଚାଲିଛୁ ତାଙ୍କର ଏଟା ଫାଷ୍ଟ ଟାଇମ ତାଙ୍କର ଏଟା ଫାଷ୍ଟ ଟାଇମ ତୁ ଭାଇ ଯେ ଆମୁ ବଡ ଭାଇ ଏ ସାନ୍ସିଲେ ତାଙ୍କର ଏଟା ଫାଷ୍ଟ ଟାଇମ ଏଇଠି ରେ ପୁଅ ଭାଇରାଲ ଭାଇରାଲ ବୟ ମିଲନ Like, share and comment and subscribe. କଣ ପଡିଛି ସଂସ୍ଥା ଚାଲୁ ପାଣି ପିଇକିନି ସେ ଗୋଟେ ଛୋଟ ଫ୍ରୁଟିଟେ ପିଇଛି ଫ୍ରୁଟି ସାଙ୍ଗରେ ଗୋଟେ ଜାନ୍ତୁକୁଳିଟେ ଖାଇଛି ପୁରା ମୁଣ୍ଡକୁ ଚଢି ଯାଇଛି ଆଉ କଣ ଗଲା ଆମ ପିଲା ମୁଁ ପୋଛି ହେଇଯାଇଛି ସେ ହାତ ଘୋଡ଼ି ଧୋଇଲ ପାଉଛୁ ପାଣି ଅଛି ପାଉଛୁ ପାଣି ନେଇକି ଧୋଇଲି ପାଉଛୁ ପାଣି ଖାସ କରି ମହାକାଳ ପିଲାଙ୍କର ମୁଁ ପୁରେଇଛି ତୁ କା ପୁରଉଛୁ ଦେ ନାଇଁ ନାଇଁ ମୋ ଭାଇ ନାଇଁ ପିଇ ଦେ ମୋ ଭାଇ ପୁରା ପିଇବେ 15ଟା ବି ଦଉନ ଏ ପକେଟ ରେ ସେ ପୁରେଇଲାଣି ରାହୁଲ କଣ କିରେ ପକେଟ ରେ ସେ ପୁରେଇଲାଣି ଘରକୁ ଏ ମତେ ଗୋଟେ ଦେଲୁ ଏ ତୁ ବସ ତୁ ତୋ ପାଇଁ ଦିଆ ହବ ବହୁତ ମତେ ଗୋଟେ ଦେ ମୁଁ ପିଇନି ମୁଁ ବାଣ୍ଟି ଦେଇଛି ମତେ ଗୋଟେ ଦେଇଦେ ମୋର କାମ ଖତମ ଏଇ ସାନ୍ସୁଲେ ସୋନୁ ରେଡି ତ ଆଜି ଚିକେନ ପଡିଛି ଭାଇଙ୍କ ସାଥିର ବରଯାତ୍ରା ସମ୍ପୂର୍ଣ୍ଣ ହୋଇଲା ବ୍ରାହ୍ମଣ ତାହେଲେ ଏଇଠି ବଇଛି ଆଉ ଇଏ ଆମର ଭାଇ ଜାଲିଆ ଟାଟା ହାଇ କରିଦେ ଟିକେ ତ ଇନଷ୍ଟାଗ୍ରାମ ଆଇଟା ଟିକେ କହିଦେ ଭାଇରାଲ ହେଇଯିବ ସାଙ୍ଗେ ସାଙ୍ଗେ ବ୍ଲଗର ଅଫିସିଆଲ ଦାସ ଦେବାଂଶୁ ତାଙ୍କ ଇନଷ୍ଟାଗ୍ରାମ ଆଇଡି ଭଲ ଭିଡିଓ କରୁଛନ୍ତି ତାଙ୍କୁ ଟିକେ ଫଲୋ କରିଦବ ଆଉ ରେଡି ତ ଖୁସି ତ